ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ଦ୍ୱିତୀୟ ଓଷା ପରଦିନ ଯେଉଁ ଘାଣ୍ଟ ବନା ହୁଏ, ସେ ବିଷୟରେ ଜଣେଇବି। ଖାଲି ଦ୍ୱିତୀୟ ଓଷା କ'ଣ, ଯେକୌଣସି ଦିନ ମଧ୍ୟ ଆପଣ ବନେଇ ଖାଇପାରିବେ, କାରଣ ଏଇଟା ଗୋଟେ ହେଲ୍ଦି ରେସିପି। ଏଥିରେ ସବୁ ପ୍ରକାର ପରିବା, ସବୁ ପ୍ରକାର ଡାଲି, ନଡ଼ିଆ, ସବୁ ଜିନିଷ ମିଶିଛି ଏଥିରେ। ସେଥିପାଇଁ ମାନେ ଏଟାକୁ ଆମେ ଗୋଟେ କମ୍ପ୍ଲିଟ୍ ଫୁଡ଼୍ ପ୍ୟାକେଜ୍ ମଧ୍ୟ କହିପାରିବା, ଯେଉଁଟାକି ଗୋଟେ ବାଲାନ୍ସ ଡାଏଟ୍। ଏଇ ରେସିପିଟା ଆଜି ଆମ ବୋଉ ବନେଇକି ଦେଖେଇବେ। ତାହେଲେ ଆସନ୍ତୁ ଦେଖିବା। ଏହି ଘାଣ୍ଟ ବନେଇବା ପାଇଁ ଆପଣଙ୍କ ପାଖରେ ମ୍ୟାକ୍ସିମମ୍ ଯେତେ ପରିବା ଆଭେଲେବୁଲ୍ ଅଛି, ସେସବୁ ନେଇପାରିବେ। ତାହେଲେ ଆସନ୍ତୁ ଦେଖିନେବା ମୁଁ କ'ଣ ସବୁ ନେଇଛି। ଏଥିପାଇଁ ଆମେ ଏଠି ପାଣି କଖାରୁ, ବୋଇତାଳୁ, ଲାଉ, କାକୁଡ଼ି, ଗାଜର, ମାର୍ସି ଖଡ଼ା, ସାରୁ, ମୂଳା, ବାଇଗଣ, ଟମାଟର, ବିନ୍ସ ବି ଟିକେ ନେଇଛି ଅଳ୍ପ କିଛି, ଆଳୁ, ପୋଟଳ, ଜହ୍ନି, ଓଉ, ଅଳ୍ପ କିଛି ବନ୍ଧାକୋବି ବି ନେବା, ଫୁଲକୋବି ଆଉ ନଡ଼ିଆ। ତା ସହିତ ଆଗରୁ ରାତିରେ ଭିଜା ହୋଇଥିବା କଳା ଚଣା, ମଟର, କାବୁଲି ବୁଟ, ମସୁର ଡାଲି, ମୁଗ ଡାଲି, ଏମିତି ସବୁ ପ୍ରକାର ଡାଲି ମିଶେଇକି ନିଆ ହେଇଛି, ଯେଉଁଟାକି ଭିଜେଇକି ରଖିଥିଲୁ ରାତିରେ। ବୋଉ ଆମର ଏଠି ଓଉ କାଟୁଛନ୍ତି। ଓଉ କାଟିବା ଟିକେ କଷ୍ଟ ଲାଗେ, କିନ୍ତୁ ଧୀରେ ଧୀରେ ଧୈର୍ଯ୍ୟର ସହିତ କାଟିଲେ କାଟି ହୋଇଯାଏ। ମୁଁ ଆଗରୁ କାଟି ପାରୁନଥିଲି, ବଟ୍ ଏବେ ଶିଖିଗଲିଣି। ଏଇଠି ଦେଖନ୍ତୁ, ବୋଉ ଓଉର ଭିତର ପଟ କାଟୁଛନ୍ତି। ଆପଣ କାଟିଲା ବେଳେ ସାବଧାନରେ କାଟିବେ, କାରଣ ଏଥିରେ ହାତ କଟିଯିବାର ଚାନ୍ସେସ୍ ଥାଏ। ଏଇଠି ନେଇଥିବା ସବୁ ପରିବାକୁ ଭଲ ଭାବେ ଧୁଆ ହୋଇ କଟା ହୋଇଯାଇଛି। ନଡ଼ିଆକୁ ମଧ୍ୟ କୋରି ନେବା। ଘାଣ୍ଟ ତରକାରୀର ମେନ୍ ମସଲା ହେଉଛି ଭଜା ଲଙ୍କା ଗୁଣ୍ଡ, ଜିରା। ତାହେଲେ ଆସନ୍ତୁ ଏହାକୁ ବନେଇବା। ପ୍ରଥମେ ନେଇଥିବା ଶୁଖିଲା ଲଙ୍କାକୁ ଭାଜି ନେଲେ, ଗୋଟା ଜିରାକୁ ମଧ୍ୟ ଭାଜି ନେଲେ। ତାପରେ ଏସବୁକୁ ଭଲ ଭାବେ ଗୁଣ୍ଡ କରିନେଲେ। ଏଥିସହିତ କିଛି ଗୋଟା ଗରମ ମସଲା, କିଛି ଅଦା ଆଉ ରସୁଣ ନେଇଛନ୍ତି। ଏଠି ଦେଖି ନିଅନ୍ତୁ, ନେଇଥିବା ମସଲା ସବୁକୁ ଭଲ ଭାବେ ଛେଚି ନେଇଛୁ। ଅଳ୍ପ ଟିକେ ଫୁଟଣ ମଧ୍ୟ ନେଇଛୁ। ଅଳ୍ପ ସମୟରେ ହେବା ପାଇଁ ଆଉ ଗ୍ୟାସ୍ ବଞ୍ଚାଇବା ପାଇଁ ବୋଉ ଏଠି ପ୍ରେସର କୁକରରେ ଡାଇରେକ୍ଟ କରୁଛନ୍ତି। ଆପଣ ଚାହିଁଲେ କଡ଼େଇରେ କରିପାରିବେ। କୁକର ଗରମ ହେଲା ପରେ ତେଲ ପକାଇଲେ। ତେଲ ଗରମ ହେବା ପରେ ଭିଜେଇ ରଖିଥିବା ଡାଲି ସବୁକୁ ଭାଜି ନେଲେ। ଏମିତି କଲେ ତାର କଞ୍ଚାଳିଆ ବାସ୍ନା ଟିକେ ପଳେଇବ। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ କାଟି ରଖିଥିବା ଗୋଟା ନଡ଼ିଆକୁ ପକେଇ ମିଶାଇ ନେଲେ। ଅଳ୍ପ ଟିକେ ଭାଜି ହୋଇଗଲା ପରେ ଓହ୍ଲେଇ ନେଲେ। ସେଇ ସେମ୍ କୁକରରେ ଆଉ ଟିକେ ତେଲ ପକେଇ ପରିବା ସବୁକୁ ପକେଇ ନେଲେ। ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇଲେ। ତାପରେ ଭଲ ଭାବେ ଗୋଳେଇ ପ୍ରେସର ଘୋଡ଼ଣୀ ଘୋଡ଼େଇ ଦେଲେ। ଦୁଇ ତିନିଟା ସିଟି ମାରି ସାରିଲା ପରେ ଓହ୍ଲେଇ ଦେବେ। ଢାଙ୍କୁଣୀ ନ ଖୋଲି କିଛି ସମୟ ରଖିବେ। ପ୍ରେସର କୁକରରୁ ଓହ୍ଲେଇ ଗୋଟିଏ ପାତ୍ରରେ ଓଜାଡ଼ି ନେଲେ। କଡ଼େଇରେ ତେଲ ଗରମ ହେବା ପରେ କିଛି ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଲେ। ପ୍ରଥମେ ଛେଚି ରଖିଥିବା ଅଦାକୁ ପକେଇ ଭାଜି ନେଲେ। ଟିକେ ଭାଜି ହୋଇଗଲା ପରେ ଛେଚି ରଖିଥିବା ରସୁଣକୁ ମିଶାଇଲେ। ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକେଇଲେ। ଏବେ ସିଝା ହୋଇଥିବା ଘାଣ୍ଟକୁ ଏଥିରେ ମିଶାଇ ନେଲେ। ଏବେ ସେଇଟାକୁ ବାକି ରହିଥିବା ଘାଣ୍ଟ ସାଙ୍ଗରେ ମିଶାଇ ନେଲେ ଓ ତାକୁ ଢାଙ୍କି ନେଲେ। ଏବେ ଏଥିରେ ଗରମ ମସଲା ଗୁଣ୍ଡ ପକେଇ ଢାଙ୍କି ଦେଖିନେବା। ଏବେ ଏଥିରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇ ପୁଣି ଢାଙ୍କିଦେବା। ଢାଙ୍କୁଣୀ ଖୋଲି ତାକୁ ଭଲ ଭାବେ ଗୋଳେଇ ନିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଘାଣ୍ଟ ତରକାରୀ। ତାକୁ ବନେଇକି ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ଆଉ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମନକୁ ଦୃଢ଼ ରଖନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ରହିଲି, ଧନ୍ୟବାଦ।